Happy Kartika Purnima to all of you, my dear friends. Welcome to my channel. ମୁଁ ସୁକାନ୍ତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜିର ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବରେ ମୁଁ ଆପଣ ମାନଙ୍କୁ ରାମଚନ୍ଦ୍ରଙ୍କ ପ୍ରଭୁ ରାମଚନ୍ଦ୍ରଙ୍କ ପବିତ୍ର ଗାଥା ଆପଣଙ୍କୁ ଶୁଣାଇବାକୁ ଯାଉଛି, ଭକ୍ତି ସଙ୍ଗୀତ ଶୁଣାଇବାକୁ ଯାଉଛି ଇସି ଆମର ଇସି ଖୁସି को ମହା ଉତ୍ସବରେ। ତ ଇସି ପବିତ୍ର ଦିନ में ଏହି ପବିତ୍ର ଦିନରେ ଆପଣଙ୍କୁ ସ୍ୱାଗତ କରୁଛି ଭଞ୍ଜନଗରର ଆମର ରଘୁନାଥ ମନ୍ଦିର ଭିତରକୁ। ଦେଖନ୍ତୁ ବହୁତ ବଡ଼ ସମାରୋହରେ ଅନୁଷ୍ଠିତ ହୋଇଯାଇଛି ଆମର ଭଞ୍ଜନଗର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ହାର୍ଦ୍ଦିକ ଶୁଭକାମନା ଦେଉଛି। ମୁଁ ଆପଣଙ୍କୁ ଆଜି ଦେଖାଇବାକୁ ଯାଉଛି ଆମର ଭଞ୍ଜନଗର ସହରରେ ଅନୁଷ୍ଠିତ ହୋଇଥିବା ଭକ୍ତି ସଙ୍ଗୀତ ଆମର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ। ଦେଖନ୍ତୁ ଭକ୍ତି ମହଲରେ ଚାଲିଛି ଆମର ଭକ୍ତି ସମାରୋହ ସଙ୍ଗୀତ ରହୁଛି। ନମସ୍କାର। Hare
Thank you.